ଆଲୋ ପା ପାନ ରଖିଛୁ କି? ଆର ଦଉଛି ତ ସରି ଯାଇଛି ଲୋ ଭାଙ୍ଗିଲେ ନବୁ। ଆଲୋ ପା ତମ ଘରେ ଝୁଣ୍ଟି ଦେଇନ କି? ହଁ ହେରା କି ଦଉଥିଲା ଝୁଟି ଝୁଟା ଯେ ଆଲୋ ଗୋଟେ କଥା ମୁଇଁ ବୁଝିପାରୁନି। ହଁ ଯେତେବେଳେ ଦେଖିଲା ଖାଲି ମୋବାଇଲଟା ଭିତରେ ଭର୍ତ୍ତି ହେଇକି ରହିଛି। ନା ଝୁଟିଟା ଦଉଛି ମୋବାଇଲଟା ରଖିଦେଲେ ଟିକେ ହତାନି ହେଇ ମୋବାଇଲଟା ଭିତରେ ଭର୍ତ୍ତି ହେଇକି ରହିଛି। ଓହୋ ଆଲୋ କିରା କରୁଛୁ କିଲୋ? ଝୋଟି ପକଉଛି। ଝୁଟି ପକଉଛୁ? ହଁ ଭଲ ହେଇଛି ଭଲ। ଆଲୋ ହେ ଏରା କିରା ପକଉଛୁ ଲୋ ତୁ ଏଇଠି? ହଁ ହ୍ୟାଲୋ ଲକ୍ଷ୍ମୀ ମାଙ୍କ ପାଦରା ଭିତରକୁ ଯାଏ ନା ବାହାରକୁ ଯାଏ? ତମ କଥା ତ ଇନ୍ଦିଆ ଶିଖେଇଛି କିଲୋ। ହଁ ମୁଁ ଯାହା କଲେ ତମ ମତେ ସବୁବେଳେ ଖୁଣିବ। ଭଲ କଲେ ଖୁଣିବ ମନ୍ଦ କଲେ ବି ଖୁଣିବ। ତମର ଝୋଟି ପକେଇବାର ଅଛି ତମେ ପକାଅ ମୁଁ ପକେଇ ପାରିବିନି। ଆଲୋ ମୁଁ ଏମିତି କିରାଟା କହିଦେଲି ଯେ ତୁ ଏମିତି ରାଗି ଯାଉଛୁ। ଉଠ ଆଲୋ ହେଇଲୋ ହେଇ ଖେଡେ ତମ ଭୁସୁ ଭୁସୁ ହେଇକି ପଳେଇଲା। ଏଇନି ମୁଁ କିରାଟା କହିଦେଲି ଲକ୍ଷ୍ମୀ ମାଙ୍କ ପାଦଟା ଭିତରକୁ ଆଣବା ପାଇଁ କହିଲି ଲୋ ବାହାରକୁ ନେଇ ଯାଉଥିଲୁ ତୁ ଲକ୍ଷ୍ମୀ ମା ପଳେଇଥା କରିବି ମୁଇଁ। ହେ ଭଗବାନ ଚିତା ତ ପକେଇ ଆଇନି। ଅରେ ଟକା କୁଆଡେ ଗଲୁ କି ରେ? ଆରା କଣ କହୁଛୁ କଣ ଟିକେ କହିଦେଲେ ଦେଖ ତୁ ଭୁସୁ ଭୁସୁ ହେଇକି ପଳେଇଲା। ଚାଲୁ ଟିକେ ଚିତା ପକେଇଦବା। ମୋର ଫିଲ୍ମଟା ଦେଖୁଛି ରାଜା। ମୁଁ ବୁଢୀ ବୁଲୁକଟା ଏକୁଟିଆ ପକେଇବି। ମୋ ପୁଅଟା ଆ ବସ ବସ ମ କିରା କରୁଛୁ? ମୁଇଁସ ପାଦଟେ କର ହାତୀ ପାଦ କିରା କରୁଛୁ? ମତେ ସେଟା ପକେଇ ଆସିବନି। ଦେଖେ ଇନ୍ଦିଆ ଛୋଟିଆ ପାଦ ପକେଇବୁ ଦେଖ ସୁନ୍ଦରିଆ ପାଦ ପକେଇଛି ସେ ମୋବାଇଲରୁ ଦେଖିକି ବି ହେଲେ ଛୋଟିଆ ପାଦ ପକେଇଛି। ଇନ୍ଦିଆ ଟିକେ ପକା। ଦେଖେ ମୁଁ ପାଦ ଚିହ୍ନ କରିପାରୁନି ମୋ ହାତରେ ବୋହି ଦଉଛି ପକେଇ ଦଉଛି ପଳଉଛି ହାତ ଚିହ୍ନ ପକେଇ ଦଉଛି। କିରା କରୁଛୁ?